କଥା ହେଉଛି, ଗଲା କାଲି ମୋ ଦିଅର ପାଣ୍ଡିଆନଙ୍କର ଜନ୍ମଦିନ ଥିଲା। ମୁଁ ବି ତାଙ୍କୁ ମୋ ଇନଷ୍ଟାଗ୍ରାମରେ ଷ୍ଟାଟସ୍ ମାଧ୍ୟମରେ ତାଙ୍କୁ ମୁଁ ୱିଶ୍ ବି କରିଛି। ଯୋଉମାନେ ତାଙ୍କୁ ଭଲ ପାଆନ୍ତି ସେମାନେ ବି ୱିଶ୍ କରିଛନ୍ତି। ଆଗରୁ କହିଛି ଭିଡିଓରେ, ଆମର ଯୋଉ ଖଡାଖିଆ, ସେ ଖଡାଖିଆ ନୁହଁ, ତା ଲେବୁଲ ଆଉ ଟିକେ ଉପରକୁ ବଢିଗଲା। ଛତ୍ରଖିଆ, କୁକୁର ପାଦ ଚଟା, ସିଏ ଯାଇ କଣ କରିଛି ସେ ଭିଡିଓ ଟିକେ ଦେଖିବେ। ମୁହଁକୁ ଏମିତି କରି ଯାଇ ହାତ ଫାତ ଯୋଡି ପୁରା ଆକ୍ରାନ୍ତ। ଆଉ ସତିକି ତା ପ୍ରାଣ ସେଇଠି ଚାଲିଯିବ କି? ହଇରେ, କାହିଁ ସେମିତି ହଉଛ? ଭାଗ୍ୟ ଭଲ ମୁଁ ଆଉ ଭାଷା କହୁନି। ଇଲେକ୍ସନ ସରୁ, ମୁଁ ଦେଖିବି ତମକୁ କିଏ ବାସି କୁକୁର ମୁତରେ ପଚାରିବ। ନିଜର ସ୍ୱାଭିମାନ, ନିଜର ଇଜ୍ଜତକୁ ଦାଣ୍ଡରେ ପକେଇ ସାରିଲାଣି। ମତେ ଲାଗୁଛି ଫିଲ୍ମ ଇଣ୍ଡଷ୍ଟ୍ରିଟା ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ହେଇକି ନାହିଁ, ରାଜନେତା ରାଜନେତ୍ରୀ ଇଣ୍ଡଷ୍ଟ୍ରି ହେଇଗଲାଣି। କାହିଁ ଏମିତି ହଉଛ? ତମେ ଯୋଉ ଯାଇ କୁକୁର ଭଳିଆ ହଉଛ, କଣ କରିବ ତମାନେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଭବିଷ୍ୟତରେ? ଆଗରୁ କଣ କରିଛ? ଆଉ ଯୋଉମାନଙ୍କ ପାଦ ତଳେ ଯାଇ କୁକୁର ହେଇକି, ଚଟା କୁକୁର ହେଇକି ହଉଛ, ସେମାନେ କଣ କରିଛନ୍ତି ତମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ? କିଛି କରିଛନ୍ତି? କାହାକୁ ସାହାଯ୍ୟ ସହଯୋଗ କରିଛନ୍ତି? କୋଉ ଟେକ୍ନିସିଆନ ମାନଙ୍କର ଦୁଃଖରେ ଠିଆ ହେଇଛନ୍ତି? କୋଉ କଳାକାରଙ୍କ ଦେହ ଖରାପ ହେଲେ କୌଣସି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି? ତମେ ବା ଓଲଟି ଯାଇକି କୁକୁର ଭଳିଆ, ଆଜ୍ଞା ଆମକୁ ସାହାଯ୍ୟ କର, ଆଜ୍ଞା ଆମ ଦେହ ଖରାପ, ଆଜ୍ଞା କୋଭିଡ ଚାଲିଛି, ଆଜ୍ଞା ଆମ ଲାଇନ ଖୋଲିଦିଅ, ଆଜ୍ଞା ଆମେ କେମିତି ବଞ୍ଚିବୁ, ଏମିତି ହଉଥିଲ। ଭୁଲି ଯାଉଛ କେମିତି? କାହିଁ ସେମିତି ହଉଛ?